ନମସ୍କାର ସାଙ୍ଗମାନେ, ମୋ ନାଁ ବୁଗୁ। ମାଉସୀ ସାଙ୍ଗରେ ଯାଇଥିଲି ଅଙ୍ଗନବାଡ଼ି, କାରଣ ଆଜି ପୋଲିଓ ଦିଆଯାଉଥିଲା। ହେଲେ ସେଠି ଗଲା ପରେ ଜଣାପଡ଼ିଲା ପୋଲିଓ ସେଠି ଦିଆଯାଉନି, ଆଶା ଦିଦି ଘର ଘର ବୁଲି ପୋଲିଓ ଦେଉଛନ୍ତି। ତ ଆମେ ପଳେଇ ଆସୁଥିଲେ, ରାସ୍ତାରେ ଆମର ତାଙ୍କ ସହ ଦେଖା ହେଇଗଲା। ସେ ମୋତେ ସେଇଠି ପୋଲିଓ ଦେଇଦେଲେ ଆଉ ମୋ ହାତରେ ଏଇ ଚିହ୍ନ ଲଗେଇଦେଲେ। ତାପରେ ଆମେ ଯାଇଥିଲୁ ରେମୁଣା, କାରଣ ଆମ ବିଲେଇମାନଙ୍କ ପାଇଁ କିଛି ଶୁଖୁଆ ଆଣିବାର ଥିଲା। ଆଉ ଶୁଖୁଆ ମାର୍କେଟରେ ପହଞ୍ଚିକି ଦେଖିଲୁ କେତେ ପ୍ରକାର ଶୁଖୁଆ ଥିଲା। ଅଲୁଣି ଶୁଖୁଆ ବହୁତ ଥିଲା, ଲୁଣି ଟିକେ କମ୍ ଥିଲା। ଇଲିଶିର ବଡ଼ ବଡ଼ ଶୁଖୁଆ ମିଳୁଥିଲା କିଲୋ 800 ଟଙ୍କା ଲେଖା। ଆମେ ଗୋଟେ ଛୋଟ ପିଲ ଶୁଖୁଆ ଆଣିଲେ। ଯେହେତୁ ମୋ ଆଈ ଟିକେ ଆଇଁଷ ଖାଇତେ ଭଲ ପାଏ, ସେଥିପାଇଁ ତା ପାଇଁ ଆମେ ପିଲ ଶୁଖୁଆ 250 ଆଣିଲେ। ଆଉ ବିଲେଇମାନଙ୍କ ପାଇଁ କି ଶୁଖୁଆ ମୁଁ ତ ନାଁ ଜାଣିନି, ସେଇ ଅଲୁଣି ଶୁଖୁଆ ନେଇକି ଆସିଲେ ଅଧ କିଲେ। ସେଠି ତ ଏତେ ବାସ୍ନା ହେଉଥିଲା, ମୁଁ ଖାଲି ନାକ ଟେକୁଥିଲି, ମାମା କେତେବେଳେ ଯିବା, ମାମା କେତେବେଳେ ଯିବା। ମୋ ମାମା କିନ୍ତୁ ମୋ କଥା ନ ଶୁଣି ସିଏ ଶୁଖୁଆ କିଣିବାରେ ବ୍ୟସ୍ତ ଥିଲା। ସିଏ ବି କମ୍ ନୁହଁ, ସେ ବି ଶୁଖୁଆ ଖାଏ ପ୍ରବଳ। ଏଇ ଯେ ଆମେ ଶୁଖୁଆ ଗୁଡ଼ା ନେଇଗଲେ ଅଧ କିଲେ, ଏଇଟା ଆମର 15 ଦିନ ପାଖାପାଖି ପଳେଇବ। ବିଲେଇ କ'ଣ ଆମ ଘରେ କମ୍ ଅଛନ୍ତି କି? ପାଖାପାଖି 15ରୁ 20ଟା ଖଣ୍ଡେ ବିଲେଇ ମୋ ଆଈ ରଖିଛି। ତାପରେ ମୋ ମାମା ଏଠୁ ଶୁଖୁଆ ନେଇ ସାରିଲା ପରେ ଆହୁରି ତାର ଲୋଭ ଯାଇନି, ଆଉ ସେ ଶୁଖୁଆ ବାଲା ଗୁଡ଼ାଙ୍କୁ ବି ଅନଉଥିଲା, କାଳେ ସେମାନଙ୍କ ପାଖରେ ବି କିଛି ଅଲଗା ଭେରାଇଟିର ଶୁଖୁଆ ମିଳିଯିବ। ସେ ଆଉ ଜଣଙ୍କ ପାଖକୁ ବି ଯାଇକି ଦେଖୁଥିଲା। ତାପରେ ଆମର ପିଠା ହବ ବୋଲି କିଛି ଗୁଡ଼ ମଧ୍ୟ ସେଠୁ କିଣିଲେ। ତାପରେ ଆମେ ଚାଲିଲୁ ଆମ ଗାଈ ପାଇଁ ପଘା ନେତେ। ଯେହେତୁ ମୋ ମାମା ସେଠି ପଘା ଦୋକାନ ଜାଣିନି, ତ ସେ ଦୋକାନୀ ଆଉ ଜଣେ ଦୋକାନୀ ଭାଇ ଜଣକ ଦେଖାଇଥିଲେ ଯେ ଏଇଟା ହେଉଛି ପଘା ଦୋକାନ। ତାପରେ ଆମେ ସେଠି ତାଙ୍କ ପାଖରୁ ପଘା ଆଣିକି ଆସିଲେ। କିଏ କହିପାରେ ଏଇ ଦୋକାନରେ ସେ ଚୁଟି ବି କାଟୁଛନ୍ତି, ପଘା ବି ବିକ୍ରି କରୁଛନ୍ତି? ଆମେ ତ ଜାଣିପାରିଲେନି, ଆମକୁ ସେ ଦୋକାନୀ ଭାଇ କହିଲାରୁ ସିନା। ତାପରେ ଆମେ ପଘା ଧରିଲେ ଆଉ ଆସିଲା ବେଳକୁ କିଛି ପିଆଜ ରସୁଣ ଧରିକି ଘରକୁ ଆସିଲେ। ରହିଲି, ବାଏ।